ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ଭାବୁଥିବେ ଯେ ଭିଡ଼ିଓ ଏତେ ଦିନ ହେଲା କ'ଣ ପାଇଁ ଆସୁନି। କାହିଁକିନା ମୋର ଜେଜେମା ଏବେ ଏବେ ରିସେଣ୍ଟ ଚାଲିଗଲେ। ତା ସହିତ ଆମ କୁକୁର ଛୁଆ ବି 3 ଜଣ ଚାଲି ଯାଇଛନ୍ତି। ଦେଖିପାରୁଥିବେ, ତିନିଟା କୁକୁର ଛୁଆ ତା ମା ପାଖରେ ଅଛନ୍ତି ଆଉ 3 ଜଣ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ସେ ଆଉ ଆମ ଗହଣରେ ଆଉ ନାହାନ୍ତି। ମକ୍ସି କାଲି ରାତିରୁ ହିଁ ଚାଲିଗଲା ଆଉ ତାକୁ ମୁଁ ପୋତିବାକୁ ନେଇପାରିଲିନି। ଆଜି ତାକୁ ନେଇକି ଯିବି। ଦେଖିବେ, ଆଗକୁ ଆଗକୁ ଭିଡ଼ିଓରେ ଦେଖିବେ ତାକୁ। ଆଉ ମିଲିକୁ ତ ଆମେ ଜାଣିପାରିଲୁନୁ ଯେ 2 ଦିନ ପରେ ଜାଣିବାକୁ ପାଇଲୁ ଯେ ମିଲି ଆଉ ନାହିଁ। ଆଉ ଆମେ ପଚାରିଲୁ ଯେ ମିଲିର କେମିତି ମରଣ ହେଲା ବୋଲିକି। ସେ କହିଲେ ଯେ କୁକୁର ଗୋଟେ କାମୁଡ଼ି ଦେଲା, ସେଥିପାଇଁ ମରିଗଲେ। ମୁଁ ଆମେ ତ ବିଶ୍ୱାସ କରୁନଥିଲୁ ଯେ କୁକୁର କାମୁଡ଼ି ଦେଲା। ଆମେ ଜାଣିପାରିଲୁନି, କାହିଁକିନା ଆମ ପାଖ ପଡ଼ିଶା ଘରେ ଗୋଟେ ବୁଢ଼ୀ ଲୋକଟେ ଅଛି। ସେ ବହୁତ ଆମ କୁକୁର ଛୁଆଙ୍କୁ ପିଟେ। ସକାଳ ହେବ ମାନେ ତାଙ୍କର ସେଠି ସେପଟରେ ଆମର ଗୋଟେ, ଆମ ସାମ୍ନା ପଟରେ ଗୋଟେ ପଡ଼ିଶା ଘର, ଯିଏକି ତାଙ୍କର ଖଳା ଅଛି। ସେ ଖଳାରେ ହିଁ ଯାଇକି ଖେଳନ୍ତି। ତାଙ୍କ ପାଖକୁ ହିଁ ତାଙ୍କ ବାଡ଼ିଟା ଅଛି ଯେ କି ସେ କୁଟା ଗଦା ରଖିଛି। ସେ କୁଟା ଗଦାରେ ହିଁ ଯାଇକି ସେମାନେ ଶୁଅନ୍ତି। ସକାଳ ହେବ ମାନେ ତାକୁ ବାଡ଼େଇବ ସେ କୁକୁର ଛୁଆଙ୍କୁ। ଆଉ ସେ ମକ୍ସିକୁ ହିଁ ବାଡ଼େଇକି ହିଁ ତାକୁ ଏତେ ମରଣାକ୍ତ ଅବସ୍ଥା କରିଦେଲା ଯେ ସେ 3 ଦିନ ଏତେ କଷ୍ଟ ଭୋଗିଲା ଯେ ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ, ଆମ ମକ୍ସିକୁ ଏତେ କଷ୍ଟ ଭୋଗିକି ହିଁ ସେ ଚାଲିଗଲା ଯେ ମୁଁ ତାକୁ ବହୁତ କଷ୍ଟରେ ହିଁ 3 ଦିନ ରଖିଥିଲି ବଞ୍ଚେଇକି। କିନ୍ତୁ କ'ଣ କରିବା, ଭଗବାନଙ୍କର ଏଇଟା ବୋଧେ ଇଚ୍ଛା ହିଁ ଥିଲା, ସେ ଆମକୁ ଛାଡ଼ିକି ଚାଲିଯିବ। ଭଗବାନ କରନ୍ତୁ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ବର୍ତ୍ତମାନ ମୁଁ ତାକୁ ନେଇକି ଯିବି ପୋତିବା ପାଇଁ। ଆଉ ମୋତି ତ ଛାଡ଼, ଆମେ ଜାଣି ହିଁ ପାଇଲୁନି ମୋତି କୁଆଡ଼େ ଚାଲିଗଲା। ଆମେ ତାକୁ ହିଁ ପାଇଲୁନୁ ବି। ଏଇ ଦେଖନ୍ତୁ, ମୁଁ ନେଇ ଆସିଛି ତାକୁ, ଗାତ ବି ଖୋଳି ଦେଇଛି ପୋତିବା ପାଇଁ। ପୋତି ଦେଇକି ବର୍ତ୍ତମାନ ମୁଁ ଯିବି। ଆଉ ଭଗବାନ କରନ୍ତୁ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ମିଲି, ମୋତି, ମକ୍ସି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ପରବର୍ତ୍ତୀ ଜନ୍ମରେ ସେମାନେ ଯେମିତି ଭଲ ଜନ୍ମ ନିଅନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ଆପଣମାନେ ବି ପ୍ରାର୍ଥନା କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ବୋଲିକି। ଆଉ ତା ମାଆକୁ ତ ଜଣା ନାହିଁ ଯେ ତା ଛୁଆ ତିନିଟା ଚାଲି ଯାଇଛନ୍ତି ବୋଲିକି। ସିଏ ଭାବୁଛି ମୋ ଛୁଆ ସେଇ ଖଳାରେ ହିଁ ଖେଳୁଛନ୍ତି। କ'ଣ କରିବା, ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ତିନିଟା ଛୁଆ ରହିଗଲେ ବାକି, ସେ ତିନିଟା ଛୁଆଙ୍କୁ ହିଁ ଦେଖାଯାଉ ତାଙ୍କର କ'ଣ ହେବ। କାହିଁକିନା ଆମେ ସେଇ କୁକୁର ଛୁଆମାନଙ୍କୁ ଖାଇବାକୁ ଦେଉଛୁ ବୋଲିକି ଆମ ପାଖ ପଡ଼ିଶା ଲୋକ ବହୁତ ଅଶାନ୍ତି ହେଉଛନ୍ତି। ସେ ବହୁତ ଗାଳି ବି ଦିଅନ୍ତି ପ୍ରାୟ ସମୟରେ ଯେ କାହିଁକି କୁକୁର ଛୁଆଙ୍କୁ ଏଠି ରଖିଛ, ସେମାନେ ବହୁତ ଅସନା କରୁଛନ୍ତି। କ'ଣ କରିବା ଆଉ, ଆମେ ରଖୁଛୁ ବୋଲିକି ସେଥିପାଇଁ ବି ଗାଳି ଶୁଣୁଛୁ। ଦେଖାଯାଉ ଏ ତିନିଟା ଛୁଆ କ'ଣ କରିବେ। ଭଗବାନ କରନ୍ତୁ ସେମାନଙ୍କୁ ଟିକେ ଭଲରେ ରଖନ୍ତୁ ବି। ହଁ, ଯାହା ହେଉଛି ହଉ, ଆମକୁ ବୋଧେ ଗାଳି ଶୁଣୁ ପଡ଼ୁ, କିଛି କଥା ନାହିଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓ, କମେଣ୍ଟ କରିବେ, ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ସରି, ଦେଖନ୍ତୁ, ତାକୁ ମୁଁ ପୋତି ଦେଇ ସାରିଲିଣି। ଏବେ ଘରକୁ ଚାଲି ଯିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।